ନାଇଁ ଏ ବ୍ରାହ୍ମଣ କୂଳରେ ଆଉ ଜମା ଚଳି ହବ ନାହିଁ। ଏ ବ୍ରାହ୍ମଣ କୂଳରେ ମଣିଷ ଜନ୍ମ ନେଇକି ଯୋଉ ହିନି ମାନେ ହେଲାଇ ଏ ନ କହିଲେ ଭଲ। ନା ପେଟକୁ ଗଣ୍ଡିଏ ଖାଇବାକୁ ମିଳୁଛି ନା ଦେହକୁ ଗଣ୍ଡିଏ ପିନ୍ଧିବାକୁ ମିଳୁଛି। ମଣିଷ ଭାରି ହିନି ମାନିଆ ହେଲାଇ। ନାଇଁ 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 ମୋ ଆଜି ଗୋଟେ ଏତେ ବଡ଼ ଖୁସି ଖବରଟେ ଆସିକି ପହଞ୍ଚିଛି। କହିଲାଟା କାମ ପୁରାପୁରି ଭୁଲି ଯାଇଛି। ଆଜି ପୁଣି ଅଯୋଧ୍ୟାରେ ପ୍ରଭୁ ରାମଚନ୍ଦ୍ର ରଜା ହେଉଛନ୍ତି। ଇଏ ଭୋଜି ଭାତ ଦାନ ଦକ୍ଷିଣା କେତେ ପ୍ରକାର ବ୍ୟବସ୍ଥା ସବୁ ହେଇଥିବ। ଆଉ ଯେହେତୁ ଆମେ ଗରିବ ବ୍ରାହ୍ମଣ ଲୋକ ରାମଚନ୍ଦ୍ର ସ୍ୱତନ୍ତ୍ର ଆମକୁ ନିମନ୍ତ୍ରଣ କରିଛନ୍ତି। ଆଉ କାନେ କାନେ ଜଗେଇକି ଯାଇଛନ୍ତି। କହିଛନ୍ତି ଯେ ଆପଣମାନେ ସବୁ ଆସିବେ ଇଏ ଭୋଜି ଭାତ ଖାଇବେ ଦାନ ଦକ୍ଷିଣା ଟିକ ନେଇକିନା ଯିବେ। ରାମଚନ୍ଦ୍ର ଯେତେବେଳେ ଏତେ କରିକି କହିଛନ୍ତି ସହଜେ ତ ଆମେ ହେଉଛୁ ଗରିବ ବ୍ରାହ୍ମଣ ଲୋକ। ନାଇଁ ଆଉ ଡେରି କରିବି ନାହିଁ। ଯାଉଛି ଚଞ୍ଚଳ ଚଞ୍ଚଳ ଅଯୋଧ୍ୟାରେ ମାରିଯିବି। ଭୋଜି ଭାତକୁ ଦାନ ଦକ୍ଷିଣା ଟିକ ନେଇକିନା ପଳେଇ ଆସିବି। ଏ ଭାଇ ମୁଁ ଯାଉଛି ପୁରୋହିତ ରାଜା ଘରକୁ। ଏ କାନ୍ଧରେ ବେଦ ପଇତା ଧରି ଛତାକୁ। କାନ୍ଧରେ ବେଦ ପଇତା ଧରି ଛତାକୁ। ଅଭିଷେକ ଦେଖିବି ଚୁଡ଼ା ଦହି ଖାଇବି ଚୁଡ଼ା ଦହି ଖାଇବି। ନ ଖାଇ ପାରିଲେ ଦେବି ମୋ ଭାରି ଯାକୁ। ମୁଁ ଯାଉଛି ପୁରୋହିତ ରାଜା ଘରକୁ। ସମୟ ଆସିକି 9:93 ହେଇଗଲା। କାହିଁ କାହାର ଗୋଟେ ଦେଖା ଦର୍ଶନ ମିଳୁନାହିଁ। ଶ୍ୱଶୁର ପିଲେ ଗଲେ କୁଆଡ଼େ। କାଲିଠୁ ଏମାନଙ୍କୁ ସବୁ କାନେ କାନେ ଜଗେଇକି ଆଇଥିଲି। କହିଲି ପିଲେମାନେ ରେ କାଲି ଟିକେ ଚଞ୍ଚଳ ଚଞ୍ଚଳ ବାହାରିକି ପଳେଇ ଆସିବ। ଆଜି ଗୋଟେ ଏତେ ବଡ଼ ଖୁସି ଖବରଟା ଆସିକି ମିଳିଛି। ଆଜି ଯଦି ପଳେଇବ ଆଉ କାଲିକୁ ଆସିବ ନାହିଁ। ଆରେ କନ୍ଦର୍ପଟା କୁଆଗଲା। এইটা মেন লোকটা এটা তো নথিলে কিছু হব নাই। নাই যাচ্ছি কন্দর্পটাকে আগ ডাকি দেবি। সেই গটিকে আইলে সমতিকে মেলমাল করদেব। ইরে বাপা কন্দর্প আইলু আইলু বাপা আইলু। কন্দর্প কন্দর্প আই কন্দর্প কাই পাটি করছু পাটি করুছি মুখ কালা নাই নাই মু কালা তু কাই কালা আজা ও এডি করছি আ কোন করছু রে আ মুন্ডিয়া মারছু ଚାଲି ପାରୁନି ଛୋଟ ହଉଛି ୟାର ବହୁତ କରିବାକୁ ମନ ହେଇଯାଉଛି। ହଲୋ ଅଜା ଆ ୟାର ମୁଁ ଛିଡ଼ା ହେଇଛି ହାଡ଼ କାହାକୁ ଅନଉଛୁ। ହଲୋ ହଁ
ଆଲୋ ଆଇ କହୁଥିଲା ତ ଝୁଲା ମୁନିରେ ତାର କଣ ଧରିକି ପଳେଇ ଆଇଛୁ କାଇଁ ମ ସେ ପିନ୍ଧିନି ବୁଲୁଛି ଖାଲିରେ ଖାଲିରେ ବୁଲୁଛି ହଁ। ଗଲା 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 ଏଇ ଯେ ତୁ ଏତଳ ପର୍ଯ୍ୟନ୍ତ କଣ କରୁଥିଲୁ ଆଁ? ଆରେ ଏତଳ ପର୍ଯ୍ୟନ୍ତ କଣ କରୁଥିଲୁ ଏ ମୁଁ ଆଉଥିଲି ଯେ ଆ, ଏ କାଳିଆ ଭାଇ ଡାକିଲା ତ ମୁଁ ଟିକେ ପଳେଇଲି ସିଆଡେ କଡା ନେବାକୁ ଆରେ ବାପା ତତେ ତ ମୁଁ କାଲିଠୁ କାନେ କାନେ ଜଗେଇକି ଆଇଥିଲି କହିଲି ଚଞ୍ଚଳ ଚଞ୍ଚଳ ଟିକେ ବାହାରିକି ପଳେଇ ଆଇଲେ କାଳେ ଅଯୋଧ୍ୟାକୁ ଟିକେ ଯିବା ଆଁ? ଅଯୋଧ୍ୟାକୁ ଯିବା ଝରିଆ ବାହାକୁ ଯିବା ପରିବା କିଣିବାକୁ ଧରିଆ ବାହାକୁ ନା ଆରେ ଅଯୋଧ୍ୟାକୁ ଯିବା ଅଯୋଧ୍ୟା ଆହା ଆଲୋ ଅଜା ଓ ଆଲୋ କଣ ପାଇଁ କିଲୋ କଣ ପାଇଁ ଜାଣିନୁ କଣ ପାଇଁ ଯେ ଆରେ ବାପା ଅଯୋଧ୍ୟାରେ ପ୍ରଭୁ ରାମଚନ୍ଦ୍ର ରଜା ହଉଛନ୍ତି କଣ ରଜା ହଉଛନ୍ତି ରଜା ଗଞ୍ଜା ବାକ୍! ଆ ଗଞ୍ଜା କାଇଁ ଗଞ୍ଜା ନା ପେଣ୍ଠି ହଉଛନ୍ତି ଅଯୋଧ୍ୟାରେ ପ୍ରଭୁ ରାମଚନ୍ଦ୍ର ରଜା ହଉଛନ୍ତି ଓହୋ ରାଜା ରାଜା ଆମକୁ ଦୈବ ମିଳେଇଛି ରେ ବାପା ଇଏ ଗୋଟେ କାଲା କୁଜା କୁଆର ସବୁ ଆଉଛ ତମେ ଜନବନ୍ଧ କଣ କରିବା ହଉ ଯେ ତୁ ଆଇଲୁ ତ ଏ ବ୍ୟାଟ ବଲଟା କୁଆ ଗଲା ସେ ଖେଳୁଥିଲା ପେଣ୍ଡୁ ହଜିଗଲା ବ୍ୟାଟ ବଲ ସୁକୁଟା କାଇଁ କାହାର ଗୋଟେ ଦେଖା ଦର୍ଶନ ମିଳୁନାହିଁ ପେଣ୍ଡୁ ଖୋଜୁଥିବେ ନାଇଁ ଛିଡ଼ା ହେଇଥା ମୁଁ ଟିକେ ସୁକୁଟାଟାକୁ ଡାକି ଦିଏ ଇରେ ବାପା ସୁକୁଟା ଆଇଲା ଆଇଲା ମାରି ଆଇଲା পেলাপেলি କରୁଛନ୍ତି ବିଆଟ ବଲ କୋକେଇ କଣ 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 କହିଲୁ କଣ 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 କୋକେଇ ଦେବି ତତେ ଢୁକେଇ କହିଲା କୋକେଇ ଆରେ କୋକେଇ କଣ ଆଉ ଏଟା ହଉଛି କୋକେଇ ହଁ ସେଇ କୋକେଇ ଗଲୁ କ କେ କେ ଇ ଇ କଣ ହେଲା କହିକେଇ ବାକ୍ କହିକେଇ ନା ବହି ଦେଇ Chokeí, chocuta. Hଉଛି tao କହ ଆରେ ବାପା ଏତେବେଳେ ପର୍ଯ୍ୟନ୍ତ କଣ କରୁଥିଲ କାହିଁ ଦେଖା ଦର୍ଶନ ମିଳୁନଥିଲା ବାଟି ଖେଳୁଥିଲୁ ବାଟି ଖେଳୁଥିଲୁ ଯୋଉ ବାବା ଯାହା ହଉଛି ମଲା ଯା କ୍ଷୀର ଦୁଇଁବାକୁ ଯାଇଥିଲୁ କ୍ଷୀର ଦୁଇଁବାକୁ ରମ୍ଭା ବିଲିଆରେ ପଳେଇଥିଲୁ କିରେ ବାପା ଆଉ ଯାଉନି ନାଇଁ ନା ଯେ ତମ ମାନଙ୍କୁ ତ ମୁଁ ସବୁ କାଲିଠୁ କାନେ କାନେ ଜଗେଇକି ଆଇଥିଲି ହାଡେ ଅଯୋଧ୍ୟାରେ ପ୍ରଭୁ ରାମଚନ୍ଦ୍ର ରଜା ହଉଛନ୍ତି ନଣ୍ଡା ହେଉଛନ୍ତି ଇଏ ଗୋଟେ କହୁଛି ଗଞ୍ଜା ହଉଛନ୍ତି ସିଏ ଗୋଟେ କହୁଛି ନଣ୍ଡା ହଉଛନ୍ତି ତାକୁ ଏଇନେ ଶୁଭୁଥିଲା ଏଇନେ ଆଉ ଶୁଭିଲାନି କୁଆଡୁ ସବୁ ଆଉଛନ୍ତି ଭୋଜି ଭାତ ଦାନ ଦକ୍ଷିଣା କେତେ ପ୍ରକାର ସବୁ ବ୍ୟବସ୍ଥା ହେଇଛି ଆମେ ଯେହେତୁ ଗରିବ ବ୍ରାହ୍ମଣ ଲୋକ ରାମଚନ୍ଦ୍ର ସ୍ୱତନ୍ତ୍ର ଆମକୁ ନିମନ୍ତ୍ରଣ କରିଛନ୍ତି ମୁଁ ଯିବି ଆଉ ତତେ କଣ ପାଇଁ ଡାକିଛି ମୁଁ ଯିବି କି ନାହିଁ ସମସ୍ତେ ମେଳମାଳ ହେଇକି ଯିବା ନା ଆଉ ହଉ ତେବେ ଆସ ସବୁ ଏକତ୍ର ହେଇକି ମିଶିକି ପଳେଇବା ତେବେ ଯିବା ତେବେ ଆସ ତେବେ ଆସ ବାପା ଏଇଠିକା ହଉ ଚାଲ ଏ ଭାଇ ମାରିବା ମଜାରେ ରାଜା ରାମ ହେବେ ରାଜା ଭାଇ ମାରିବା ମଜାରେ ରାଜା ରାମ ହେବେ ରାଜା ସାରା ଉଡାଇବା ଧ୍ୱଜା ଭାଇ ମାରିବା ମଜାରେ ରାଜା ରାମ ହେବେ ରାଜା ହରିବ
ଅରୁଣ କୁମ୍ଭ ଧୋଇବା ସତର